ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି ସୁନ୍ଦରଗଡ଼ ଜିଲ୍ଲା ରୋହିଣୀପଡ଼ା ବ୍ଲକ ଅନ୍ତର୍ଗତ ଫୁଲଝର ପଞ୍ଚାୟତର ଜଟାଳ ପଡ଼ିଆଠାରେ ଛେଳିଆ ଟୋକା ପରିବେଶ ସୁରକ୍ଷା ସମିତିର ବାର୍ଷିକ ମହୋତ୍ସବ ମହାଆଡ଼ମ୍ବରେ ପାଳିତ ହୋଇଛି। ଗତକାଲି 3 ଡିସେମ୍ବରକୁ ସମିତିର ପ୍ରତିଷ୍ଠା ଦିବସ ରୂପେ ଛେଳିଆ ଟୋକା ପରିବେଶ ସୁରକ୍ଷା ସମିତିର 19 ବର୍ଷ ପୂର୍ତ୍ତି ଅବସରରେ ଏକ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏହି ମହୋତ୍ସବରେ ଛେଳିଆ ଟୋକା ପରିବେଶ ସୁରକ୍ଷା ସମିତିର ସଭାପତି ଦଳଗୋବିନ୍ଦ ବାରିଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାବୁଡ଼ି ଭୂୟାଁ ସର୍ଦ୍ଦାର ଗୁରୁଗିରି ଓ ରାମଜିଆନ ମୁଣ୍ଡା ଯୋଗ ଦେଇଥିଲେ। ସ୍ଥାନୀୟ ଫୁଲଝର ସରପଞ୍ଚ କିଶୋର ଗିରିଙ୍କ ଦ୍ୱାରା ଅତିଥି ପରିଚୟ ସହିତ ମଞ୍ଚ ପରିଚାଳନା ହୋଇଥିବା ବେଳେ ବଡ଼ଜଲ ନୃତ୍ୟ ଦଳ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ ଜଣାଇଥିଲେ। ଛେଳିଆ ଟୋକା ପରିବେଶ ସୁରକ୍ଷା ସମିତିର ସମ୍ପାଦକ ସନ୍ତୋଷ ଗିରି ବାର୍ଷିକ ବିବରଣୀ ଉପସ୍ଥାପନ କରିବା ସହ ସମିତିର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଆସିଥିବା ଅତିଥିମାନେ ଛେଳିଆ ଟୋକା ପରିବେଶ ସୁରକ୍ଷା ସମିତି ଯେଉଁ ଉଦ୍ଦେଶ୍ୟରେ ନେଇ ଗଢ଼ା ହୋଇଛି ତାହା ଠିକ୍ ଦିଗରେ ଚାଲୁଥିବା ସହ ଆଗାମୀ ଦିନରେ ସମିତିକୁ ତାହାର ସଂଗ୍ରାମରେ ପୂର୍ଣ୍ଣ ସହଯୋଗ ଯୋଗାଇ ଦେବା ପାଇଁ କହିଥିଲେ। ଶେଷରେ ଅଜୟ ଗିରି ଆସିଥିବା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା କାର୍ଯ୍ୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଞ୍ଚଳରୁ ପ୍ରାୟ 17 ଗୋଟି ନୃତ୍ୟ ଦଳ ଅଂଶଗ୍ରହଣ କରି ନିଜ ନିଜର ନୃତ୍ୟ ଗୀତ ପରିବେଷଣ କରି ଦର୍ଶକ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବଣେଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।